ପିଇବା ଡ୍ରିଙ୍କ ଡ୍ରିଙ୍କ। ହସିବା ଲାଫ୍ ଲାଫ୍। ଖୋଲିବା ଓପେନ୍ ଓପେନ୍। ବସିବା ସିଟ୍ ସିଟ୍। ସାହାଯ୍ୟ କରିବା ହେଲ୍ପ ହେଲ୍ପ। ତିଆରି କରିବା ବିଲ୍ଡ ବିଲ୍ଡ। ଦେଖିବା ୱାଚ୍ ୱାଚ୍। କାଟିବା କଟ୍ କଟ୍। ରାନ୍ଧିବା କୁକ୍ କୁକ୍। ରହିବା ଷ୍ଟେ ଷ୍ଟେ। ଭେଟିବା ମିଟ୍ ମିଟ୍। ଅପେକ୍ଷା କରିବା ୱେଟ୍ ୱେଟ୍। ବୈଠକ ମିଟିଂ ମିଟିଂ। ପରିବର୍ତ୍ତନ ଚେଞ୍ଜ ଚେଞ୍ଜ। ଲଢ଼ିବା ଫାଇଟ୍ ଫାଇଟ୍। ନାଚିବା ଡ୍ୟାନ୍ସ ଡ୍ୟାନ୍ସ। ପ୍ରତିଜ୍ଞା କରିବା ପ୍ରମିସ୍ ପ୍ରମିସ୍। ଧ୍ୱଂସ କରିବା ଡିଷ୍ଟ୍ରୟ ଡିଷ୍ଟ୍ରୟ। ଶେଷ କରିବା ଫିନିଶ୍ ଫିନିଶ୍। ଆରମ୍ଭ କରିବା ବେଗିନ୍ ବେଗିନ୍। ପ୍ରସ୍ତୁତ କରିବା ପ୍ରିପେୟାର ପ୍ରିପେୟାର। ବାଛିବା ଚଏସ୍ ଚଏସ୍। ପସନ୍ଦ କରିବା ପ୍ରିଫେୟାର ପ୍ରିଫେୟାର। ଧାର କରିବା ବରୋ ବରୋ। ମରାମତି କରିବା ରିପେୟାର ରିପେୟାର। ଧାର ଦେବା ଲେଣ୍ଡ ଲେଣ୍ଡ। ଭାଗ କରିବା ସେୟାର ସେୟାର। ସଞ୍ଚୟ କରିବା ସେଭ୍ ସେଭ୍। ବଢ଼ିବା ଗ୍ରୋ ଗ୍ରୋ। ଧରିବା କ୍ୟାଚ୍ କ୍ୟାଚ୍। ଖର୍ଚ୍ଚ କରିବା ସ୍ପେଣ୍ଡ ସ୍ପେଣ୍ଡ। ପଡ଼ିବା ଫଲ୍ ଫଲ୍।